ସ୍ମୃତି ଅତୀତର ଅଲିଭା କଥାଟି କଥାରେ କଥାରେ ରହିଗଲା। ସ୍ମୃତିରେ ବଞ୍ଚିବାକୁ ହେବ ଏ ସମୟ ଆମକୁ କହିଗଲା। 2023 ମସିହା ମନରେ ବହୁ ଆଶା ଓ ଆକାଂକ୍ଷା ବାନ୍ଧି ଆମେ ବିଶ୍ୱବିଦ୍ୟାଳୟରେ ପଦାର୍ପଣ କରିଥିଲୁ। ସବୁକିଛି ଆମ ପାଇଁ ନୂଆ ଥିଲା। ପାଠ ପଢ଼ିବା ସହ ଏ ପରିବେଶରେ ଖାପ ଖୁଆଇ 2 ବର୍ଷ ଚଳିବା ପାଇଁ ଆମେମାନେ ମନସ୍ଥ କରିଥିଲୁ। ଦେଖୁ ଦେଖୁ 2 ବର୍ଷ ବିତିଗଲା। ଏଇ 2 ବର୍ଷ ସତରେ 2 ଦିନ ଭଳି ପ୍ରତୀୟମାନ ହେଲା। ସ୍ୱଳ୍ପ ଦିନ ପରେ ସରିଯିବ ସ୍ନାତକୋତ୍ତର ପର୍ଯ୍ୟାୟ। ସମସ୍ତେ ପୁଣି ଫେରିଯିବା ନିଜ ନିଜ ବସାକୁ। ଶତ ଚେଷ୍ଟା ସତ୍ତ୍ୱେ ମଧ୍ୟ ଆମେ ମିଳିମିଶି ଅତିବାହିତ କରିଥିବା ସେ ପୁରୁଣା ଦିନ କେବେ ଫେରି ଆସିବନି। ବେଳେ ବେଳେ ଭବିଷ୍ୟତକୁ ଭାବିଲେ ମନ ଦୁଃଖରେ ମ୍ରିୟମାଣ ହୋଇଉଠେ। ତଥାପି ଦୁଃଖ ନ କରି ଏହି ବିଦାୟକୁ ଆମେ ସାଦରେ ଗ୍ରହଣ କରୁଅଛୁ। ବିଶ୍ୱବିଦ୍ୟାଳୟ ତଥା ଶ୍ରେଣୀ ପ୍ରକୋଷ୍ଠରେ ସାଙ୍ଗସାଥୀଙ୍କ ମେଳରେ ଅତିବାହିତ କରିଥିବା ମିଠା ମିଠା ସ୍ମୃତିର କିଛି କାଂଶକୁ ଆମେ ଅଭିନୟ ମାଧ୍ୟମରେ ପ୍ରତିପାଦନ କରିବାକୁ ସାମାନ୍ୟ ପ୍ରଚେଷ୍ଟା କରିଅଛୁ।